ଚଳିତ ବର୍ଷ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 96% ବର୍ଷା ନେଇ ଆକଳନ। ହାରାରି 83 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା। ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ରହିବ ବର୍ଷା, ସଠିକ୍ ସମୟରେ ଆସିବ, ଠିକଣା ଭାବେ ବର୍ଷିବ। ପ୍ରବଳ ତାତି ଭିତରେ ମୌସୁମୀ ବର୍ଷାକୁ ନେଇ ଏଭଳି ଆଶ୍ୱସ୍ତିକର ଖବର ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ଆକଳନ, ଚଳିତ ବର୍ଷ ଦେଶରେ ସ୍ୱାଭାବିକ ହେବ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 96% ବର୍ଷା ହେବାର ସମ୍ଭାବନା ରହିଛି। ଏ ସମୟ ଭିତରେ ହାରାରି 83.5 ସେଣ୍ଟିମିଟର ବର୍ଷା ନେଇ ଆକଳନ କରିଛି IMD। ମୌସୁମୀର ଦ୍ୱିତୀୟାର୍ଦ୍ଧରେ ଏଲ୍ ନିନୋର ସ୍ଥିତି ସୃଷ୍ଟି ହୋଇପାରେ। ଏଲ୍ ନିନୋ ସମ୍ଭାବନା ଥିଲେ ବି ବର୍ଷା ପରିମାଣ କମିବ ନାହିଁ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ସ୍ୱାଭାବିକ ବର୍ଷା ହୋଇପାରେ ବୋଲି କହିଛି IMD। ଆଜି ଯେଉଁ ପୂର୍ବାନୁମାନ ଜାରି କରାଯାଇଛି ସେହି ଅନୁସାରେ ସାରା ଭାରତ ବର୍ଷରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଯେଉଁ ବର୍ଷା ହେବାର ଅଛି ତାହା ନର୍ମାଲ ରେଞ୍ଜରେ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ସାଧାରଣତଃ ଯେଉଁ 87 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥାଏ ସାରା ଭାରତ ବର୍ଷରେ, ତାରି ପାଖାପାଖି ବର୍ଷା ବର୍ଷ ମାନ ରହିଛି। ପରିମାଣାତ୍ମକ ଭାବରେ ପୂର୍ବାନୁମାନ କରାଯାଇଛି ଏହା ସାଧାରଣ ବୃଷ୍ଟିପାତର 96% ୱିଥ୍ ମଡେଲ ଏରର ପ୍ଲସ୍ ମାଇନସ୍ 5% ହେବାର ରହିଛି। ଯଦି ଆପଣ ଓଡ଼ିଶା କଥା ଦେଖିବେ, ଓଡ଼ିଶାରେ ପୂର୍ବାନୁମାନ ହେଉଛି ନର୍ମାଲରୁ ଏବଂ ନର୍ମାଲ ରେନ୍ଫଲ ଆକ୍ଟିଭିଟି ମନସୁନ ସିଜନରେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବିଗତ 50 ବର୍ଷର ହାରାହାରି ବୃଷ୍ଟିପାତ ତଥ୍ୟ ଅନୁସାରେ 88 ସେଣ୍ଟିମିଟରକୁ ସ୍ୱାଭାବିକ ବର୍ଷା ବୋଲି ଧରାଯାଏ। ଏହାଠାରୁ 5% କମ୍ ବା ବେଶୀ ହୋଇପାରେ। ତେଣୁ ଏ ବର୍ଷ 83.5 ସେଣ୍ଟିମିଟର ବର୍ଷାକୁ ସ୍ୱାଭାବିକ ବୋଲି କୁହାଯାଉଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ବର୍ତ୍ତମାନ ପାଗ ଅନୁକୂଳ ରହିଛି। 1951 ଆରମ୍ଭ କରି 2022 ଯାଏ 15 ଏଲିନୋ ବର୍ଷ ରେକର୍ଡ କରାଯାଇଛି। ସେ ଏଲିନୋ ବର୍ଷରୁ 60% ବର୍ଷରେ ବର୍ଷା ପ୍ରଭାବିତ ହୋଇଛି, ମାନେ କମ୍ ବର୍ଷା ହୋଇଛି। କିନ୍ତୁ ଆଉ 40% ବର୍ଷରେ ସାଧାରଣ ବୃଷ୍ଟିପାତ କିମ୍ବା ସାଧାରଣରୁ ଅଧିକ ବୃଷ୍ଟିପାତ ମଧ୍ୟ ରେକର୍ଡ କରାଯାଇଛି, ପଜିଟିଭ ହୋଇଛି। ତେଣୁ ସେଥିପାଇଁ ଆମେ କେବଳ ଏଲିନୋ ଉପରେ ନିର୍ଭର ନ କରିକି ସବୁଗୁଡ଼ିକ ଲାର୍ଜ ସ୍କେଲ୍ ପାରାମିଟର୍ସକୁ ମଧ୍ୟ ଆନାଲିସିସ୍ କରିଥାଉ, ଯେପରିକି ଇଣ୍ଡିଆନ୍ ଓସନ୍ ଡାଇପୋଲ୍ ନ୍ୟୁଟ୍ରାଲ୍ ରହିଛି କି ପୂର୍ବାନୁମାନ ହେଉଛି ଯେ ପଜିଟିଭ ରହିବ, ଯାହାକି ଭାରତର ବର୍ଷା ପାଇଁ ଭଲ ହେବ। ସ୍ୱାଭାବିକ ବର୍ଷା ଯୋଗୁଁ ଏଥର ଭଲ ଫସଲ ହେବାର ଆକଳନ କରାଯାଉଛି। ଗତବର୍ଷ ଅତ୍ୟଧିକ ଖରା ଯୋଗୁଁ ଫସଲ ପ୍ରଭାବିତ ହୋଇଥିଲା। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଆଦିତ୍ୟଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।